ଶ୍ରୀଯୁକ୍ତ ମିଶ୍ର ନାଁ କରା ଓକିଲ ଥିଲେ, ଏ ରାଜନୀତିର ମହକିଲ କେମିତି ହେଇଗଲେ? ମୁଁ ତ ରାଜନୀତିରେ, ମୋତେ ଯେତେବେଳେ 18 ବର୍ଷ ସେତେବେଳେ ମୁଁ କମ୍ୟୁନିଷ୍ଟ ପାର୍ଟି ମେମ୍ବର ଥିଲି। ନିର୍ବାଚନ ରାଜନୀତି କଥା କହୁଛି, ନିର୍ବାଚନ ରାଜନୀତି। ଏଇ ଏଇ ରୁମ୍, ଏଇଠି ବିଜୁ ପଟ୍ଟନାୟକ ଅଫିସ ଥିଲା ଯେଉଁଠି ଆପଣଙ୍କ ରେକର୍ଡିଂ ହେଉଛି। ୟେସ୍, ଏଠିକି ମୋତେ ଡାକିଥିଲେ, ମୋତେ କହିଥିଲେ ନରସିଂ ତମେ ନିର୍ବାଚନ ଲଢ। ଆପଣ ବିଜୁ ପଟ୍ଟନାୟକଙ୍କୁ ଭେଟିଥିଲେ ନା ବିଜୁ ପଟ୍ଟନାୟକ ଟିକେଟ ପାଇଁ ଡାକିଥିଲେ? ବିଜୁ ପଟ୍ଟନାୟକ ମୋତେ ଡାକିଥିଲେ। ମୁଁ ମୋର କେସ୍ ମ୍ୟାଟରରେ ଆସିଥିଲି, ଷ୍ଟେଟ୍ ଗେଷ୍ଟ ହାଉସରେ ରହୁଥିଲି। ସେ ଖବର ପାଇକରି ମୋତେ ଏଇଠିକି ଡକାଇଲେ। ଏଇଠି ଯେତେ ଲୋକ ବସିଥିଲେ ମୁଁ କାହାକୁ ଚିହ୍ନି ନଥିଲି। ମୁଁ ଆସିଲା କ୍ଷଣି କହିଲେ ତୁମକୁ ନିର୍ବାଚନ ଲଢ଼ିବାକୁ ହେବ। ମୁଁ ତାଙ୍କୁ କହିଥିଲି ନିର୍ବାଚନ ଏବଂ ନରସିଂ ମିଶ୍ର ଏ ଦୁଇଟା ସମାନ୍ତରାଳ ରେଖା, ଟୁ ପ୍ୟାରାଲେଲ୍ ଲାଇନ୍ସ। ଏ ନିର୍ବାଚନ ପ୍ରଣାଳୀ ଉପରେ ମୁଁ ବିଶ୍ୱାସ କରେ ନାହିଁ, ମୁଁ ନିର୍ବାଚନ ଲଢ଼ିବି ନାହିଁ। ତାପରେ ଆପଣ ଜନତା ଦଳ, ମୁଁ କମ୍ୟୁନିଷ୍ଟ ପାର୍ଟି। ସେ ମୋତେ କହିଲେ, ମୁଁ ଲୋକନାଥ ଚୌଧୁରୀ ସାଙ୍ଗରେ କଥା ହେଉଛି, ତୁମେ ଇସ୍ତଫା ଦେବାର ଦରକାର ନାହିଁ କମ୍ୟୁନିଷ୍ଟ ପାର୍ଟିରୁ, କିନ୍ତୁ ଜନତା ଦଳ ଚିହ୍ନରେ ଲଢ଼। କମ୍ୟୁନିଷ୍ଟ ପାର୍ଟି ଗୋଟେ ମିଟିଂ କଲା ଏବଂ ମୋତେ ପରମିସନ୍ ଦେଲା, ତୁମେ ଇସ୍ତଫା ଦେବାର ଦରକାର ନାହିଁ, ଜନତା ଦଳ ଚିହ୍ନରେ ଲଢ଼। ପାର୍ଟି ନିର୍ଦ୍ଦେଶ ମାନିବାକୁ ମୁଁ ବାଧ୍ୟ ହେଲି। ସାମ୍ପ୍ରଦାୟିକବାଦ ଓ ସାମନ୍ତବାଦକୁ ମୁଁ ଘୃଣା କରେ। କମ୍ୟୁନିଷ୍ଟ ପାର୍ଟି ବର୍ତ୍ତମାନ ଦୁର୍ବଳ, ସେ ଲଢ଼େଇ କରିପାରିବ ନାହିଁ। କଂଗ୍ରେସ ଯେହେତୁ ସମାଜବାଦ ଉପରେ ବିଶ୍ୱାସ କରେ, ମୁଁ ସେଥିପାଇଁ କଂଗ୍ରେସରେ ଯୋଗ ଦେଉଛି, ଅନ୍ୟ କୌଣସି କାରଣ ମୁଁ ଦେଇନଥିଲି। କିନ୍ତୁ ଭେଟରାନ୍ ପଲିଟିସିଆନ୍ କୁହନ୍ତି, ତାଙ୍କର ନରସିଂ ମିଶ୍ରଙ୍କ ୟଙ୍ଗ ଏଜାଇଲ୍ ସମୟରେ କଂଗ୍ରେସକୁ କବର ଦେବା ପାଇଁ ଦୁର୍ବାର ଆନ୍ଦୋଳନ କରିଥିଲେ, ଆଉ ଏବେ କଂଗ୍ରେସର ଓକିଲାତି। ସତରେ ଇଏ କ'ଣ ରାଜନୀତି? କଂଗ୍ରେସ ବିରୁଦ୍ଧରେ ଯେତେବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ବିନିକା ବିଧାୟକ ଥିଲି, କଂଗ୍ରେସ ବିରୁଦ୍ଧରେ ବହୁତ କଥା କହିଛି, ଆନ୍ଦୋଳନ ବି କରିଛନ୍ତି, ଆନ୍ଦୋଳନ ବି କରିଛି, ନେତୃତ୍ୱ ବି ନେଇଛନ୍ତି, ନିଶ୍ଚୟ ସମର୍ଥକଙ୍କୁ ଉସ୍କାଇଛନ୍ତି। ସମସ୍ତ ସମର୍ଥକଙ୍କୁ ଉସ୍କା ଯାଏନି, ସମର୍ଥକମାନଙ୍କୁ ପ୍ରଭାବିତ କରାଯାଏ ଯେ ଏଇଥିପାଇଁ ତୁମକୁ ଆନ୍ଦୋଳନ କରିବାକୁ ହେବ। ସ୍ଲୋଗାନ ମାନେ ଅଛି, କଂଗ୍ରେସକୁ କବର ଦିଅ। ହଁ, ସ୍ଲୋଗାନ ବି ଅଛି, ଏବଂ ବିଧାନସଭାରେ ବି ମୁଁ କହିଥିଲି ସେତେବେଳେ ବହୁତ କଥା କଂଗ୍ରେସ ବିରୁଦ୍ଧରେ। କିନ୍ତୁ ଯେତେବେଳେ ମୁଁ କମ୍ପେୟାର କଲି ଯେ ସାମନ୍ତବାଦକୁ ସାମ୍ପ୍ରଦାୟିକବାଦକୁ କେମିତି କବର ଦିଆଯିବ, କଂଗ୍ରେସ ହେଉଛି ଏକମାତ୍ର ପାର୍ଟି ଯିଏକି ତାକୁ କବର ଦେବାରେ ସକ୍ଷମ ହେବ। ରାହୁଲ ଗାନ୍ଧୀଙ୍କ ଗ୍ରହଣୀୟତାକୁ ନେଇକି କ'ଣ କହିବେ? ଧୀରେ ଧୀରେ ବେଶୀ ଲୋକ ରାହୁଲ ଗାନ୍ଧୀଙ୍କୁ ଗ୍ରହଣ କରୁଛନ୍ତି। ତେଲେଙ୍ଗାନାରେ ବିଜୟ, ତେଲେଙ୍ଗାନାରେ କଂଗ୍ରେସ ଜିତିବ ବୋଲି କିଏ ବିଶ୍ୱାସ କରିଥିଲା? ତ ସବୁ ଜାଗାରେ ସମାନ ପ୍ରଭାବ ପଡ଼ିବ ତାହା ତ ନୁହେଁ, କିନ୍ତୁ ପ୍ରଭାବ ପଡ଼ିଛି। କିନ୍ତୁ ଗୋଟିଏ ଜିନିଷ, ଗୋଟିଏ ଜିନିଷ ପ୍ରଭାବ ପଡ଼ିଛି, ରାହୁଲ ଗାନ୍ଧୀଙ୍କୁ ଯେଉଁ ପପୁ ବୋଲି କହୁଥିଲେ ଆଉ କହିପାରିବେ? ଇଏ ଆପଣଙ୍କର ଦୀର୍ଘ ଦିନର ବିଧାୟକ କ୍ୟାରିୟର ଭିତରେ ସତରେ ଶ୍ରୀଯୁକ୍ତ ମିଶ୍ର କ'ଣ ପାଇଲେ ଆଉ କ'ଣ ହରାଇଲେ? ଓକିଲାତି ପ୍ରଫେସନ୍ ଇଜ୍ ଦି ଜେମ୍ ଅଫ୍ ଦି ପ୍ରଫେସନ୍, ତାଠୁ ଭଳି ଭଲ ପେସା ଆଉ ନାହିଁ। କିନ୍ତୁ ପିକ୍ ସମୟରେ ଟ୍ରାନଜିଟ୍ କରିଗଲେ, ନିଜ ପାଇଁ ମୁଁ କେତେଦିନ କାମ କରିବି, ଏବଂ ଲୋକଙ୍କର ଯଦି କିଛି ସେବା କରାଯାଇପାରେ ସେଥିରେ ଯେତିକି ଆତ୍ମସନ୍ତୋଷ ମିଳେ ଆୟୁଷ ସେଥିରେ ବଢ଼େଇ ଦିଏ। କମ୍ ଦିନ ଭିତରେ ବିଧାନସଭା ବନ୍ଦ ହୋଇଯାଉଛି ଏବଂ କୌଣସି ବିଷୟବସ୍ତୁକୁ ନେଇକି ଅଧିକ ସମୟ ଧରି ଆଲୋଚନା ହେଉନାହିଁ, ତ ଇଏ ଯୁବ ବିଧାୟକମାନେ ଯେଉଁ ଆସୁଛନ୍ତି ଏମାନଙ୍କର ପାର୍ଟିସିପେସନ୍ କ'ଣ ରହୁଛି? ଯୁବ ବିଧାୟକ ଯେଉଁମାନେ ଆସିଛନ୍ତି ତାଙ୍କୁ ସୁଯୋଗ ଦେଲେ ଭଲ କହୁଛନ୍ତି। କିଏ ଦେବ ସୁଯୋଗ? ତାଙ୍କ ପାର୍ଟି 60 ଦିନର ବିଧାନସଭା ହେଲେ ତ, 60 ଦିନର ତ ବିଧାନସଭା ହେଉନି। ସେ ଆଇନ ମୁଁ କରିଥିଲି, ମିନିମମ 60 ଦିନ ହେବ, 3ଟା ସେସନ୍ ହେବ। ଆଇନର ତ ଖୋଲା ଉଲ୍ଲଙ୍ଘନ ହେଉଛି, ଖୋଲାଖୋଲି ଉଲ୍ଲଙ୍ଘନ ହେଉଛି, ଆଇନକୁ ପରିବର୍ତ୍ତନ ବି କରିଦେଲେ।